ଆଜ୍ଞା ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତୁ କହିଲୁ ମତେ ବୁଝେଇବୁ ହଉ ବୁଝା। ମୁଁ କଣ କହୁଥିଲି କି ଜଣେ ଲୋକକୁ ସବୁ ଯାକ ମଦ ଦୋକାନ ଟେଣ୍ଡର ତ ସରକାର ଦେଇଦବନି। ଦେଇ ହବନି କହିଲେ ଦବୁ ନା ଆଉ। ଦେଖନ୍ତୁ ଆଜ୍ଞା ମୁଁ କେମିତି ଦେବି? ଦେବି ନା ଦୁର୍ଗା ବା ଯୋଉଭଳିଆ ଦିଅନ୍ତି ସେଇଭଳିଆ ଦବୁ। କଣ କହୁଥିଲି କି ନା ଆଜ୍ଞା ମ ତୁ କଣ ଆଣ୍ଡ କହିବୁ କହିଲେ ଶୁଣୁ ଯାହା ଯାହା ଟେଣ୍ଡର ଆସିବ ସବୁ ଜାଗା ବାବୁ ଜେନା ନାଁରେ ମୋହର ମାରିବୁ। ଠିକ କଥା ଯେ ଆଜ୍ଞା କିନ୍ତୁ କଣ ଆଜ୍ଞା ମ ଠିକ କଥା କହିଲେ ଯୋଉଟା କହିଲି ସେଇଟା କରିବୁ ନା ଆଉ। କିଏ ମରିଗଲା ନା କଣ ସୁଖ ପ୍ରାର୍ଥନା କରୁଛୁ? ନାଇଁ ସତ କଥାଟା ହେଲା ଯେ ମୁଁ ମଦ ଦୋକାନ ଟେଣ୍ଡର ଦବା ପାଇଁ ନିଲୁ ଠାରୁ ମା ଆଜ୍ଞାଠୁ ପଇସା ନେଇଛୁ ଟି ହେଲା ଦେଖିଲୁ ସତ ମାଇଲା ଏବେ ନିଲୁ ଆଜ୍ଞାଠୁ ପଇସା ନେଇଛି। ପଇସା ରଖିଛୁ ନା ଖର୍ଚ୍ଚ କରିଦେଇଛୁ? ଖର୍ଚ୍ଚ କରିଦେଇଯାଏ। ଟେନସନ ନାହିଁ ନା ଆମେ ତ ସେ ପଇସା ଦେଇଦବୁ କିନ୍ତୁ ଟେଣ୍ଡର ବାବୁ ଜେନା ନାଁରେ ହବା ଦରକାର ହେଲା। ନାଇଁ ମୋ ତୁ କଣ କହିବୁ ମୁଁ ତତେ କହୁଛି ଶୁଣୁ ଯାହା ଟେଣ୍ଡର ଆସିବ ସବୁ ଯାକରେ ବାବୁ ଜେନା ନାଁରେ ତୁ ମୋହର ମାରିବୁ କହିଲେ ବୁଝିଲୁ। କପଟି ସଇଲା ଫୁଲ ଗଛଟି ମଲା କହିଲେ ଅନେଇଛୁ କଣ ଯାଉନୁ ଯା। ଇଏ ପିଲା ମତେ ବୁଝେଇବ।